ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସୁଛି ଯୋଡ଼ାରୁ। କେଭଳି ଭାବରେ ବିରୁଡ଼ି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି, 7 ବର୍ଷ ନାବାଳିକାର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବିରୁଡ଼ି ଆକ୍ରମଣରେ କେଭଳି ଭାବରେ 7 ବର୍ଷର ଶିଶୁର ଜୀବନ ଚାଲିଯାଇଛି, ଯାହା ସୂଚନା ରହୁଛି ବାମେବାରୀ ଥାନା ଅନ୍ତର୍ଗତ କାସିଆ ଗାଁରେ ବିରୁଡ଼ି ଆକ୍ରମଣରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତ ନାବାଳିକା ରହିଛନ୍ତି ଯାହାର ବୟସ 7 ବର୍ଷ ଏବଂ ବୁଧବାର ନାବାଳିକା ଜଣଙ୍କ ଘରେ ଥିବାବେଳେ ତାଙ୍କୁ ବିରୁଡ଼ି ଆକ୍ରମଣ କରିଥିଲା ଏବଂ ଇଏ ସବୁ ଭିତରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ନେଇ ରିପୋର୍ଟ ହସ୍ତଗତ ହେଉଛି। ଅନ୍ୟପଟେ 2 ଜଣ ବିରୁଡ଼ି ଆକ୍ରମଣରେ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି ସେହି ସମାନ ଗାଁରୁ। ତାଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରିବା ଆରମ୍ଭ କରିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ବାମେବାରୀ ଥାନା କାସିଆ ଗାଁରେ ଦୁଃଖଦ ଘଟଣା, କାରଣ ବିରୁଡ଼ି ଆକ୍ରମଣରେ ଜଣେ ନାବାଳିକାର ମୃତ୍ୟୁ ଘଟୁଛି, ତାର ବୟସ 7 ବର୍ଷ ବୋଲି କୁହାଯାଉଛି। ଘଟଣାସ୍ଥଳରେ ହିଁ ନାବାଳିକାର ମୃତ୍ୟୁ ଘଟୁଛି ଏବଂ ଆଉ 2 ଜଣ ସେହି ଗାଁର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ବିରୁଡ଼ି ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଆଖି ବୁଝିଛନ୍ତି 7 ବର୍ଷର ନାବାଳିକା। ବିରୁଡ଼ି ଆକ୍ରମଣରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ବାମେବାରୀ ଥାନା କାସିଆ ଗାଁର ଇଏ ହେଉଛି ଦୁଃଖଦ ଘଟଣା।